ଆମେ ପନିରକୁ ଫାଷ୍ଟ ଫ୍ରାଏ କରି ନେବା। ମୁଁ କଡ଼େଇରେ ତେଲ ଦେଇଦେଇଛି, ଆମର ପନିର ଫ୍ରାଏ ହୋଇଗଲାଣି। ଆମେ ଏକୁ କାଢ଼ିଦେବା ଗୋଟେ ପ୍ଲେଟକୁ। ମୁଁ କଡ଼େଇରେ ତେଲ ଦେଇଦେଇଛି, ଆମେ ଜିରା ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଡାଲଚିନି, ଗୁଜୁରାତି, ଗୋଲମରିଚ ଦେଇଦେଲେ ତାପରେ ତେଜପତ୍ର, ତାପରେ ପିଆଜ, ଆମର ପିଆଜ ହୋଇଯାଇଛି, ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା, ଅଦା ରସୁଣ, କଞ୍ଚା ଲଙ୍କା, ଲୁଣ ଦେଇଦେବା, ମସଲାକୁ ଆମେ କିଛି ସମୟ କଷିବା। ମସଲା ଆମର ଏବେ ହୋଇଗଲାଣି, ଆମେ ଟମାଟୋ ସସ୍ ଦେଇଦେବା ଗୋଟେ ଚାମଚ, ଜ୍ୟାଦା ନୁହେଁ, ଗୋଟେ ଚାମଚ ଦେବା। ଦେଇକି ଆଉ ଟିକିଏ କଷିବା। ମୁଁ ଏଠି 8-10 ପିସ୍ କାଜୁ ନେଇଛି, ତାକୁ ଆମେ ବାଟିଦେବା। ମୁଁ କାଜୁକୁ ଶିଳରେ ବାଟି ନେଉଛି, ଆମର ମସଲା ରେଡ଼ି ହୋଇଯାଇଛି। ଏବେ ଆମେ କାଜୁ ପେଷ୍ଟ ଦେଇଦେବା, ତାପରେ ଆମେ ମଲାଇ ଦେଇଦେବା। ମୁଁ ଏଥିରେ ନେଇଛି 2-3 ଚାମଚ ହୋମମେଡ୍ ମଲାଇ, ଘର କ୍ଷୀରରୁ କାଢ଼ିକି ରଖିଥିଲି, ତାକୁ ନେଇଯିବା। ଏବେ ଆମେ କସ୍ତୁରୀ ମେଥି ଦେଇଦେବା, ମସଲା ରେଡ଼ି ହୋଇଯାଇଛି। ଆମେ ଛୋଲେ ଦେଇଦେବା, ତାକୁ ବଏଲ କରିକି ରଖିଥିଲି, ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ମସଲା ସହିତ। ଏବେ ଫୁଟିଗଲାଣି, ଆମେ ଏବେ ଭଜା ପନିର ଯେଉଁ ରଖିଥିଲେ ପାଣିରେ ପକାଇକି ତାକୁ ଦେଇଦେବା, ଦେଇକି ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର ରେଡ଼ି ହୋଇଯିବ ଛୋଲେ ପନିର। ଆମର ତରକାରୀ ରେଡ଼ି ହୋଇଯାଇଛି, ଛୋଲେ ପନିର। ଏବେ ଆମେ ଗରମ ମସଲା ଦେଇଦେବା, ତାପରେ ଗୁଆ ଘିଅ ଗୋଟେ ଚାମଚ ଦେଇଦେବା, ତାପରେ ଗ୍ୟାସ୍ ଅଫ୍ କରିଦେବ। ଆମର ରେଡ଼ି ହୋଇଗଲା ଛୋଲେ ପନିର, ଆମର ରେଡ଼ି ହୋଇଯାଇଛି ଛୋଲେ ପନିର। ମୁଁ ତାକୁ ଗୋଟେ ବାଉଲ୍କୁ କାଢ଼ି ନେଇଛି,